ନମସ୍କାର, ମୁଁ ସୀତମ ବେହେରା। ଆଜି କହିବି ରଶ୍ମିକାନ୍ତ ସେନାପତିଙ୍କର ଏକ ସୁନ୍ଦର ଗପ, ନିଜ ପର, ପରିବେଷଣ ପର୍ଶୁରାମ ବେହେରା। ସୀମାଞ୍ଚଳ ବାବୁ ଅଚଳାଚଳ ସମ୍ପତ୍ତିର ମାଲିକ। ସ୍ତ୍ରୀ ମରିଯିବା ପରେ ସେ ମଧ୍ୟ ଏକ ରୋଗରେ ପଡ଼ି ବିଛଣା ଧରିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କ ରୋଗ ଉପଶମ ହେବାର କୌଣସି ସଙ୍କେତ ଦେଖାଗଲା ନାହିଁ। ଶେଷରେ ଡାକ୍ତର ମତ ଦେଲେ ଯେ ଅତି ବେଶୀରେ ଆଉ ମାତ୍ର 3 ମାସ ପର୍ଯ୍ୟନ୍ତ ବଞ୍ଚିବେ। ସୀମାଞ୍ଚଳ ବାବୁ ବ୍ୟସ୍ତ ହୋଇପଡ଼ିଲେ। ସେ ବାହାରେ ଚାକିରି କରୁଥିବା ତାଙ୍କର 2 ପୁଅ ଏବଂ ଏକମାତ୍ର ବିବାହିତା ଝିଅଙ୍କୁ ଡକାଇଲେ। ସମସ୍ତେ ଆସି ଯଥା ସମୟରେ ଏକତ୍ରିତ ହେଲେ। ସୀମାଞ୍ଚଳ ବାବୁ କହିଲେ, ଶୁଣ ପିଲାମାନେ, ମୋର ଆୟୁ ମାତ୍ର 3 ମାସ। ଭବିଷ୍ୟତରେ ତୁମମାନଙ୍କ ଭିତରେ ଯେମିତି କୌଣସି ଦ୍ୱନ୍ଦ୍ୱ ନ ହେଉ ସେଥିପାଇଁ ମୁଁ ମୋର ସମ୍ପତ୍ତି ଭାଗ କରିବାକୁ ଚାହୁଁଛି। କୁହ, କିଏ କ'ଣ ନେବାକୁ ଚାହୁଁଛ? ବଡ଼ ପୁଅ କହିଲା, ବାପା, ସହରରେ ଥିବା 2 କୋଠା ମୋତେ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ସାନ ପୁଅ କହିଲା, ବାପା, ବଡ଼ ଭାଇ ତ ସହରର ମୂଲ୍ୟବାନ 2 କୋଠା ନେଲା, ମୋତେ ସବୁତକ ଚାଷ ଜମି ଦିଅନ୍ତୁ। ଝିଅ କହିଲା, ବାପା, ମୋର କୋଠା ଘର କି ଜମିବାଡ଼ି କିଛି ଦରକାର ନାହିଁ, ଆପଣଙ୍କ ପାଖରେ ଯାହା ଗଚ୍ଛିତ ଅର୍ଥ ଅଛି ସେତକ ମୋତେ ଦିଅନ୍ତୁ। ସୀମାଞ୍ଚଳ ବାବୁ କହିଲେ, ଠିକ୍ ଅଛି, ତୁମମାନଙ୍କର ଇଚ୍ଛା ମୁତାବକ 1 ସପ୍ତାହ ଭିତରେ ମୁଁ ଏହିସବୁ କାମ ସାରିଦେବି। ଏବେ ସମସ୍ତେ ଖୁସି ତ? 2 ପୁଅ ଏବଂ ଝିଅ ମନେ ମନେ ଆନନ୍ଦରେ କୁରୁଳି ଉଠିଲେ। ଏବେ ସୀମାଞ୍ଚଳ ବାବୁ ତାଙ୍କର ସେବା କରୁଥିବା ଚାକରଟିକୁ ପଚାରିଲେ, ଆରେ ନରି, ତୁ କାହିଁକି ମନ ଦୁଃଖ କରୁଛୁ? ବହୁଦିନ ହେଲା ମୋର ଅନେକ ସେବା କଲୁଣି, ତୁ ବି କ'ଣ ନେବାକୁ ଚାହୁଁଛୁ ମନ ଖୋଲି କହ। ନରି କହିଲା, ବାବୁ, ମୁଁ ଆପଣଙ୍କର ଏ କଷ୍ଟ ଆଉ ଦେଖିପାରୁନି, ଆପଣଙ୍କ ଦେହର ଏ ରୋଗଟା ମୋତେ ଦେଇଦିଅନ୍ତୁ, ମୋର ଆଉ କିଛି ଲୋଡ଼ା ନାହିଁ। ନରି କଥା ଶୁଣି ସୀମାଞ୍ଚଳ ବାବୁ କିଛି ମୁହୂର୍ତ୍ତ ପାଇଁ ସ୍ତବ୍ଧ ହୋଇଗଲେ। ଲୋତକ ଛଳ ଛଳ ଆଖିରେ ବହୁ କଷ୍ଟରେ ସେ ବିଛଣାରୁ ଉଠି ନରିକୁ କୁଣ୍ଢାଇ ପକାଇଲେ। କେବଳ ଭାବିବାକୁ ଲାଗିଲେ, ସତରେ ଏଠି କିଏ ପର ଆଉ କିଏ ନିଜର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।